ଆମର ଯେଉଁଟା ଖିଆ ଦିଆ ଅଛି ମାନେ ଗୋଟେ ବାହାଘର ଅଛି ବୁଝିଲ। ତ ବାହାଘର ଅଛି ବୋଲି ମୁଁ 2-3 ଦିନ ଲାଗିଛି ଭଲସେ ଖିଆପିଆ କରିନି। କାହିଁକିନା ଯଦି ଏଠି ଘରେ ମାନେ 2-3 ଦିନ ଭଲସେ ଖିଆପିଆ କରିଦେବୁ ଯଦି ପେଟ ଗୋଟେ ଖରାପ ହେଇଯିବ ବାହାରେ ଯାଇକି ଖାଇହେବନି ନା। ଗୋଟେ ଡାକିଛନ୍ତି ନଯାଇ ଖାଇନି ଭଲ ଲାଗିବନି। ତ ମୁଁ ଖାଇନି 2-3 ଦିନ ତ ଆଜି ସକାଳୁ ଦିନ ପୁରା ଖାଇ ପେଟଟାକୁ ଥଣ୍ଡା କରିଦେଇଛି ପୁରା ସଫା କରିଦେଇଛି ଆଉ କିଛି ଟେନସନ୍ ଆଉ। ହେ ପ୍ରଭୁ ଏତିକି ଆଉ କିଛି କହିପାରିବିନି। ମୋ ପାଖରେ ଶବ୍ଦ ନାହିଁ କିଛି କହିବି। ଧନ୍ୟବାଦ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଫାଇନାଲ୍ ଏବେ ମୁଁ ଆସିଯାଇଛି ବାହାଘରକୁ। ତ ଦେଖିପାରୁଥିବ କେମିତି ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଚାଲ ଭିତରକୁ ଯିବା। ତ ଏଠି କପିରାଇଟ୍ ଆସିବ ବୋଲି ମ୍ୟୁଜିକ୍ କାଟିଦେଇଛି। ତ ତମେ ଭିତରେ ଡେକୋରେସନ୍ଟା ଦେଖ କେମିତି କ'ଣ ହେଇଛି। ଏଇଟା ମଣ୍ଡପଟା ସଜା ହେଇଛି। ତମେ ଭିତରେ ଡେକୋରେସନ୍ ଗୁଡ଼ା ଦେଖ କେତେ ବଢ଼ିଆ ସଜା ହେଇଛି ଏଗୁଡ଼ା ସବୁ। ତ ଏଇଠି ମୁଁ ବସିଛି, ଏଇଠି ମୋ ଭାଇ ବସିଛି। ତ ଭୋକ ଲାଗିଲା ଏଠି ଆମର ଖିଆଖୁଇ ସବୁ ଚାଲିଛି। ଦେଖିପାରୁଥିବ ଆମେ ଖାଉଛୁ ବସିକି କ'ଣ କ'ଣ ସବୁ। କାଲି ବାହାରୁ ଆସିଲା ବେଳକୁ ଲେଟ୍ ହେଲାଣି ତ ଭିଡ଼ିଓ ଏଣ୍ଡ କରିହେଲାନି କିଛି କହି ହେଲାନି। ତ ଆସି ଶୋଇଯାଇଥିଲି ଏବେ ଉଠିଲି। ତ ଉଠିକି ଏବେ ଗୋଟେ ଜାଗାକୁ ଯିବି ବୋଲି ବାହାରିଛି। ତ ବାହାରି ସାରିଲେଣି ଚାଲ ଯିବା କେଉଁଠି ମୁଁ କହିବି। तो फाइनाली मैं बस पहुँचगली मुझे आसा कथा। तो ମୁଁ କହିଦେଉଛି କି ଏଠିକି ଆସିଛି ନା ମୁଁ ଆସିଛି ସର ମୋ ମାମୁଁ ଘରକୁ ହେଲା। ତ ବସ୍ ଭିତରେ ଆଉ ବେଶୀ କିଛି ଭିଡ଼ିଓ କରିହେଲାନି କାହିଁକିନା ବସ୍ ଭିଡ଼ ଥିଲା। ତାପରେ ବସ୍ରୁ ସରରୁ ଓହ୍ଲେଇକି ମୁଁ ଆସିଲି ଗୋଟେ ଟ୍ରେକର୍ରେ। ତ ଟ୍ରେକର୍ ବି ଭିଡ଼ ଥିଲା ଏଠି ଭିଡ଼ିଓ କରିହେଲାନି। ତ ଏବେ ତ ମୁଁ ଆସି ପହଞ୍ଚିଗଲିଣି ମାମୁଁ ଘର ଛକରେ ଅଜା ନେବା ପାଇଁ ଆସୁଛନ୍ତି। ତ ମୁଁ ମାର୍କେଟରେ ଅଛି। ତ ଚାଲ ଘରେ ଜାଗାରେ କଥା ହେବା। ତ ଇଏ ହେଉଛନ୍ତି ମୋ ଅଜା। ଦେଖିପାରୁଥିବ ଅଜା ନେଇକି ଆସୁଛନ୍ତି। ଅଜା ଗାଡ଼ି ଚଲେଇକି ଯାଉଛନ୍ତି। ମୁଁ ପଛରେ ବସି ପବନ ଖାଉଛି। ତ ଆମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ଦେଖ ଏଇଟା ଏଇ ଜିନିଷଟା ଦେଖ ପାହାଡ଼ କେମିତି ପୁରା ମାମୁଁ ଘର ପାଖକୁ ଭିଡ଼ିକି ପାହାଡ଼ ଏମିତି ହେଇଛି। ପାହାଡ଼ ନେଚର୍ଟା ଖାଲି ଦେଖ ଏଠି। ଏଇଟା ମାମୁଁ ଘର ଏରିଆ ଏଇଟା। ତ ମୁଁ ଉଠିକି ଟାଇମ୍ ଦେଖିଲା ବେଳକୁ 8:30 ହେଇଗଲାଣି। ତ ଚାଲ ଜଲ୍ଦି ଜାଗାରେ ଯାଇକି ଉଠିକି ବ୍ରସ୍ ଫ୍ରସ୍ କରିଦେବା କାହିଁକିନା ଟିକେ ମାର୍କେଟ୍ ଯିବାର ଅଛି ମୋର କିଛି ଡ୍ରେସ୍ ଫ୍ରେସ୍ କିଣିବା ପାଇଁ। ତ ଲେଟ୍ ତ ହେଇଗଲାଣି ଉଠିବା। ତାହେଲେ ତ ସେ ଶୀଘ୍ର ଯାଇ ବ୍ରସ୍ ଫ୍ରସ୍ କରି କ'ଣ ଥରେ ଖାଇଦେଇକି ଯିବା ମାର୍କେଟ୍ ଡ୍ରେସ୍ ଆଣିବା ପାଇଁ। ତ ଡ୍ରେସ୍ ଆଣିତେ ଗଲେ ପୁଣି ଦେଖା ହେବା ଭିଡ଼ିଓରେ। ତ ଚାଲ ଯିବା। ଫାଇନାଲି ବାହାରି ସାରିଲିଣି ଯିବା ବୋଲି ସପିଂ କରିବା ପାଇଁ। ତ ମାଇଁ ମୁଁ 2 ଜଣ ଯିବା। ତ ଗାଡ଼ି ଗଲାବେଳେ ତ ଭିଡ଼ିଓ କିଛି କରିହେବନି କାହିଁକିନା ମୁଁ ଗାଡ଼ି ଚଲେଇବି। ତ ସେଠି ଗଲା ପରେ ଏକାଥରେ ଦେଖା ହେବ ଆଉ। ଚାଲ ଯିବା। ତ ମୁଁ ଆସିକି ମୋର ପ୍ୟାଣ୍ଟ ସାର୍ଟ ବାଛି ସାରିଲିଣି। ଏଇଟା ଏଇ ଦୁଇଟା ହିଁ ନେଲି। ଆଉ ଏଇ ପ୍ୟାଣ୍ଟଟା ହିଁ ପସନ୍ଦ ହେଲା କେମିତି ଦେଖାହେଉଛି। ତୁମ ଘରକୁ ଗଲେ ଦେଖିବି ପେଟ ଖୋଲିକି ଦେଖିବନି। ଆଉ ଏଇ ସାର୍ଟଟା ହିଁ ନେଲି। କଲର୍ଟା ବଢ଼ିଆ ଦେଖାହେଲା ଥରକ ତ ଥରକର ପସନ୍ଦ କରିଦେଲି। ମାଇଁ ଏବେ ଭାଇ ପାଇଁ କିଣୁଛନ୍ତି ପ୍ୟାଣ୍ଟ ଫ୍ୟାଣ୍ଟ କିଛି। ଦୋକାନଟା ଦେଖିଦିଅ କେମିତି ହେଇଛି। ଏଇ ଦୋକାନରେ ଆମେ ଆସିଛୁ କିଣିବା ପାଇଁ। ଦୋକାନଟା ଦେଖିଥିବ। ଆଉ ଏଇଟା ହେଉଛି ମୋତେ ତ ଚିହ୍ନିଥିବ ବୋଧେ। ଆଉ ତ ଏବେ ଚାଲ ଆମର ବିଲିଂ କରିଦେବା କେତେ କ'ଣ ହେଇଛି। ଆଉ ତାପରେ ଦେଖାହେବ। ତ ଆମର ବିଲିଂ ସରିଗଲା ଏବେ ଯିବା ଘରକୁ। ଆଉ ଏଇ 2ଟା ବ୍ୟାଗ୍ ଆମର ହେଲା ଭାଇର ଗୋଟେ ମୋର ଗୋଟେ।
ତ ଚାଲ ଏବେ ଘରକୁ ଯିବା ଆଉ। ଏବେ ଆସିକି ଆମେ ପହଞ୍ଚିଗଲେ ଘରେ। ଆଇ ଆଇ ଆସିଗଲେ ଆସିଗଲେ। 10,000। ପଳେଇଲେ ଏଟା କି ମାଛ? ମସଇଲା ପେଣ୍ଠି। ମୁଁ ଆଜି ବା ମଙ୍ଗଳବାର ଖାଇବିନି। ମୋର ଆଜି ଛତୁ ହେଇଛି ନାଇଁ ସବା ନା ମିଲ୍ କେକର୍। ହଁ ସେଇଟା ଗୋଟେ ଟାଇପ୍ର ଛତୁ ନୁହେଁ କି। ତେବେ ଘରେ ଆସିକି ପହଞ୍ଚିଗଲେ ପୁରା ପହଞ୍ଚିକି ଏବେ ଟିକେ ଲୋକଙ୍କୁ ଲୁଗା ଦେଖେଇକି ମୁଁ ରୁମ୍କୁ ଆସିଲେ ତୁମକୁ ଦେଖିବା ପାଇଁ, କାହିଁକିନା ତୁମ ପୁଣି କ'ଣ ଆଣିଲ ଦେଖେଇଲୁନି। ତ ଡେରି କରିବାନି, ଚାଲ ଦେଖିବା କ'ଣ ଆଣିଛି ମୁଁ ହେଲା। ତ ଦେଖିକି କମେଣ୍ଟ କରିବ କେମିତି କ'ଣ ହେଇଛି ଆଉ। ତ ଏଇଟା ଆଣିଲି ମୋ ସାର୍ଟ, ମାନେ ଏଇଟା ପ୍ୟାଣ୍ଟ। कौन है ये लोग? कहाँ से आते हैं? ଏଇଟା ସାର୍ଟ, ଏଇଟା ସାର୍ଟ କ୍ୟାପ୍ ଅଛି, ଥଣ୍ଡା ଦିନ ପାଇଁ କ୍ୟାପ୍ ବାଲା ଘିନି ଆସିଲି। କ୍ୟାପ୍ ବାଲା ସାର୍ଟ ଅଛି। ଆଉ ରୁମ୍କୁ ଇଗ୍ନୋର ମାର, କାହିଁକିନା ଏଇରା ସବୁ ପଡ଼ିଛି। ମୁଁ ସକାଳୁ ଉଠିକି ଏଇରା କଡ଼େଇ ଦେଇଛି ସବୁ, ଆଉ କିଛି କରିନାହିଁ ତାକୁ। ମଶାରୀ ବି ଏଇଟା ଖାଇନି। ତ କେମିତି ଲାଗୁଛି ମୋତେ କୁହ। ମୋତେ ଭଲ ଲାଗୁଛି ବେଶୀ ପ୍ୟାଣ୍ଟ ସାର୍ଟ ଭିତରୁ ସାର୍ଟଟା ବେଶୀ ଭଲ ଲାଗୁଛି, କାହିଁକିନା କ୍ୟାପ୍ ବାଲା ଅଛି। କଲର୍ଟା ବି ଟିକେ ଭଲ ଲାଗୁଛି। ଆଉ ପ୍ୟାଣ୍ଟଟା ଦେଖ, କୁହ ତୁମକୁ କେଡ଼ା ଭଲ ଲାଗୁଛି, କମେଣ୍ଟ କର ଜଲ୍ଦି। ସୋ ଆଜି ଏଠି ଆମର ଶେଷ ଦିନ। କାଲି ପୁଣି ଫେରିବା ଆମ କର୍ମକ୍ଷେତ୍ର, ମାନେ ବାଲେଶ୍ୱର। କାଲି ସକାଳେ ମୁଁ ରିଟର୍ଣ୍ଣ କରିଛି। କାଲି ଏଥରୁ ବାଲେଶ୍ୱରରେ ଥିବି। ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁକରି କହିଲି ଭିଡ଼ିଓ ଏଣ୍ଡ କରିବା ଏଇଠି, ନହେଲେ ବହୁତ ବଡ଼ ହେଇଯିବ ଭିଡ଼ିଓ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜଲ୍ଦି ଯାଇକି ଫାର୍ଷ୍ଟ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ଆମ ଭିଡ଼ିଓ ବନେଇବା ପାଇଁ ବି ଭଲ ଲାଗିବ, ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ। ତ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ତଳେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।